ନମସ୍କାର। ଆଜି ନବବର୍ଷ ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ଆଜି ଆମେ ଏମିତି ଏକ ପ୍ରତିଭା ପାଇଛୁ ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ, କାରଣ ଓଡ଼ିଶାର ଜଣେ ଆଗଧାଡ଼ିର ଅଭିନେତା ଏବଂ ଜଣେ ସଫଳ ଗୀତିକାର ଭାବରେ ବେଶ୍ ଚର୍ଚ୍ଚିତ। ଆପଣମାନେ ଦେଖୁଛନ୍ତି, ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଅନେକ କଥା ପଚାରି ବୁଝିବା, ସେ ଆଉ କେହି ନୁହନ୍ତି। ଆସନ୍ତୁ, ଆଜି ବରିଷ୍ଠ SDO ଭାବରେ ଯେତିକି ପରିଚିତ, ଜଣେ ସଫଳ ଅଭିନେତା ଏବଂ ଗୀତିକାର ଭାବରେ ତାଠାରୁ ଓଡ଼ିଶାର ଅଧିକ ପରିଚିତ ଇଞ୍ଜିନିୟର ପାର୍ଥସାର ଦାସ ସାର୍, ନମସ୍କାର। ନମସ୍କାର। ଆପଣଙ୍କର ପରିଚୟ ଟିକେ ଦେବେ? ପ୍ରଥମତଃ ମୁଁ କହିବି ଆପଣଙ୍କ ଚ୍ୟାନେଲ୍ ନମସ୍କାର, ଏ ଦର୍ଶକମାନେ ସବୁ ଦର୍ଶକମାନେ ମୋର ନମସ୍କାର, ଏବଂ ତା ସହିତ ନବବର୍ଷ ଶୁଭେଚ୍ଛା ସହିତ ଅନେକ ଅଭିନନ୍ଦନ। ମୋର ପରିଚୟ ହେଲେ, ମୁଁ ଗୋଟେ ଛୋଟିଆ ମଣିଷଟି, ମୋ ନାଁ ହେଲା ପାର୍ଥସାରଥି ଦାସ। ମୁଁ ବର୍ତ୍ତମାନ ଯାଜପୁର ଇଲେକ୍ଟ୍ରିକାଲ ସବ୍ଡିଭିଜନ SDO ଭାବେ କାର୍ଯ୍ୟରତ, ତା ସାଙ୍ଗେ ସାଙ୍ଗେ ଛୋଟିଆ କଳାକାରଟେ। ଯାହା ହଉ, ଛୋଟିଆ କଳାକାର ଭିତରେ ଆପଣ ମହାନ୍ତ ଦେଖିଛନ୍ତି। ମୁଁ ଏତିକି କହିବି ଯେ ଛୋଟିଆ କଳାକାରଟି ସାରା ଓଡ଼ିଶାରେ ପୁନଶ୍ଚ ଫଗୁଣ, ମହକ ପରଶମଣି ସିରିଏଲ୍ ଭଳି ଅନେକ ଧାରାବାହିକରେ ଯାହାଙ୍କର ଛାପ ସୃଷ୍ଟି କରିଛନ୍ତି, ଆଜି ବି ଲୋକ ମନେ ରଖିଛନ୍ତି। ଖାଲି ସେତିକି ନୁହେଁ, ଅଖିଳ ଚକ୍ର ଏବଂ ଭଳି ଅରେଇ ପାଲା ମହୋତ୍ସବ ବେଷ୍ଟ ହିରୋ ଭାବରେ ଚାନ୍ଦକୁଡ଼ା ଡ୍ରାମା ମଞ୍ଚସ୍ଥ କତୁରୁ ଆରମ୍ଭ କରି ସିଂହପୁର ସାମ୍ବାଦିକ ୟୁନିୟନ ପକ୍ଷରୁ କୃତି ଭାବରେ ଜଣେ ସଫଳ ଅଭିନେତା ଭାବରେ ପୁରସ୍କୃତ ହୋଇଥିବା ସେହି ଛୋଟିଆ କଳାକାରଟି, ତାଙ୍କ ପରିଚୟରୁ ଆପଣମାନେ ଜାଣିପାରୁଥିବେ ସେ ମହାନତା। ମୁଁ ଧନ୍ୟବାଦ ଦେବି ଯେ ଆପଣ ପ୍ରଥମେ ପଚାରିବେ ଯେ କଳା ପ୍ରତି କେବେ ଆକର୍ଷିତ ହେଲେ? ନାଇଁ, କଳା ପ୍ରତି ମୋର ବହୁତ ପିଲାବେଳୁ ଆକର୍ଷଣ ଥିଲି। ମୁଁ ଆକ୍ଚୁଆଲି ଆମ ଗାଁରେ ଡ୍ରାମା ହୁଏ, ଯଦି ଡ୍ରାମା ହୁଏ ଆମ ଗାଁକୁ ମୁଁ ଡ୍ରାମା ଦେଖିବାକୁ ଯାଏ। ସେତେବେଳେ ଯେଉଁ ମୋ ବାପା, ମୋ ଦାଦା ଏମାନେ ସବୁ ଡ୍ରାମା କରନ୍ତି, ମୁଁ ସେମାନଙ୍କ ଡ୍ରାମା ଦେଖି ଦେଖି ମୋ କଳା ପ୍ରତି ଆଗ୍ରହ ଭିତରେ ସୃଷ୍ଟି ହୋଇଥିଲା। ତା'ପରେ ସେତେବେଳେ ଆମ ଗାଁରେ ପାଲା ହୁଏ, ମୁଁ ପାଲା ଦେଖେ, ଡ୍ରାମା ଦେଖେ, ପାଲା ଦେଖେ, ପ୍ଲସ୍ ରାମଚରିତ ମାନସ ହୁଏ। ଆମ ସେ ପାଖ ଗାଁରେ ରାମଚରିତ ମାନସ ହୁଏ, ବାପା ସେଠିକି ମୋତେ ନେଇଯାଆନ୍ତି, ମୁଁ ସେ ରାମଚରିତ ମାନସ ଶୁଣେ। ତେଣୁ ଏଇସବୁ ରାମଚରିତ ମାନସ ପ୍ଲସ୍ ଡ୍ରାମା ପାଲା ଏଇସବୁ ଯେଉଁ ଜିନିଷ ଦେଖିଲି ସେଇଟା ମୋର ଗୋଟେ ଭିତରେ ସୃଷ୍ଟି ହୋଇଗଲା। ଭଲ କଥାଟେ, ଯାହା ହଉ, ଗୋଟେ ସେଇଟା ହେଉଛି ଗ୍ରାସ୍ ରୁଟ୍। ଆମେ ସମସ୍ତେ କଳାକାର ଯେତେବେଳେ ଆମେ ପ୍ରଥମେ ଗ୍ରାସ୍ ରୁଟ୍ ଥାଇ ପାଲା ଦାସକାଟିଆ ଏବଂ ଆପଣଙ୍କର ମଞ୍ଚ ଏବଂ ଯାତ୍ରା ଏଇ ନାଟକ ଏଇ ଆଧୁରୁ ହିଁ ଆମର ଭିତରେ ଆରମ୍ଭ ହୋଇଥାଏ। ଆମେ ବେଳେବେଳେ ଦେଖିଛୁ ଆପଣ ଖାଲି ଯାତ୍ରା ମଞ୍ଚରେ ନାଟକ ତ କରିକି ସଫଳତା ପାଇଛନ୍ତି, ଅଭିନୟ କ୍ଷେତ୍ରରେ କହିଛନ୍ତି, କିନ୍ତୁ ବେଳେବେଳେ କବିତା କେମିତି ଆପଣଙ୍କ ଭଲ ଭଲ କବିତା ଅନେକ ପତ୍ର ପତ୍ରିକାରେ ଆମେ ଦେଖିବାକୁ ପାଇଛୁ, କ'ଣ ସେମିତି ରାଜ? ତାର କିଛି ରାଜ ନାହିଁ, ତାର ଆକ୍ଚୁଆଲି କ'ଣ କି ଏଇଟା ମୋ ବୋଉ ସବୁବେଳେ ଏମିତି କବିତା ଲେଖାଲେଖି କରେ, କବିତା ଲେଖାଲେଖି ସେ କମ୍ କରେ, କବିତା ବେଶୀ କହିଦିଏ, ସ୍ପଣ୍ଟାନିୟସ୍ଲି କବିତା କହେ। ପିଲାଙ୍କୁ ଖାଇଲା ବେଳେ ସେ କବିତା ମାନେ ସେ କେଉଁଠୁ ଶବ୍ଦ ଆଣେ ମୁଁ ଏବେ ଭାବେ, ସେମିତି ସ୍ପଣ୍ଟାନିୟସ୍ଲି କବିତା କହିଚାଲେ। ସେଇ ଜିନିଷଟା ଆମେ ଯେତିକି ଆମେ ଭାଇ ଭଉଣୀ ସମସ୍ତଙ୍କ ଭିତରେ ସେ କବିତା ଗୁଣ ଟିକେ ଟିକେ ଅଛି, ତେଣୁ ମୋ ଭିତରେ ସେ ଗୁଣ ଥିଲା। ତେଣୁ ପିଲାବେଳେ ସମସ୍ତଙ୍କ ଗୋଟେ ରାଜକୁଳା ଥିଲି, ତେଣୁ ସେ କବିତା ଗୁଡ଼ାକ ସବୁ ମୋ ଖାତା ଭିତରେ ରହିଯାଉଥିଲା। ସବୁ ଯେତେ ବଡ଼ ହେଲି, ବିଭିନ୍ନ ଲୋକ ସମ୍ପର୍କରେ ଆସିଲି, ଜାଣିଲେ ଲୋକ ଜାଣିଲେ, ଏବଂ ବିଭିନ୍ନ ମିଡ଼ିଆ ଆସିଲା, ସୋସିଆଲ ମିଡ଼ିଆ ଆସିଲା, ବିଭିନ୍ନ ମିଡ଼ିଆ ଆସିଲା, ଏ ଲୋକ ସମ୍ପର୍କ ଜାଣିବା, ଲୋକ ମିଶିବା ଦ୍ୱାରା ଏଇ ଯେଉଁ କବିତା ଗୁଣଟା ମୋର ବାହାରୁ ପ୍ରକାଶିତ ହେଲା। ଯାହା ହଉ, ଗୋଟେ ବଢ଼ିଆ କଥା ଯେ ଆପଣଙ୍କର ଏଇ କବିତା କ୍ଷେତ୍ରରେ ଯେତିକି ରାଙ୍କ୍ କରିଛନ୍ତି, ତା ଆଲବମ୍ କ୍ଷେତ୍ରରେ ଜଣେ ଅଭିନୟ ଭାବରେ ଆପଣ 30 ଆଲବମ୍ କରିଛନ୍ତି, ସମ୍ବଲପୁର ଠାରୁ ଆଧୁନିକ ପର୍ଯ୍ୟନ୍ତ, ରୋମାଣ୍ଟିକ ପର୍ଯ୍ୟନ୍ତ, 30ରୁ ଆଲବମ୍ ଆଲବମ୍ରେ ଜଣେ ନାୟକ ଭାବରେ ଆପଣ ଭୂମିକା କରିଛନ୍ତି, ଏବଂ ସେ ଆଲବମ୍ରେ କେମିତି ଆପଣଙ୍କର ଜଣେ ଥିଲା, ସେ ଆଲବମ୍ ଭିତରୁ କେମିତି ଏଣ୍ଟ୍ରି କଲେ ଟିକେ କହିବେ? ନାଇଁ, ମୁଁ ଆକ୍ଚୁଆଲି କ'ଣ ଯାହା କହିଲି, ପିଲାବେଳୁ କଳା ପ୍ରତି ଆକର୍ଷିତ, ମୁଁ ଯେତେବେଳେ ସିରିଏଲ ଧୀରେ ଧୀରେ ସିରିଏଲ କଲି, ତାପରେ ଅବଶ୍ୟ ପାଠପଢ଼ା ସମୟରେ ଇଞ୍ଜିନିୟରିଂ ପଢ଼ିବା ସମୟରେ ସିରିଏଲ ଛାଡ଼ିଲି, କାରଣ ପଢ଼ା ପରେ ସେମିତି ଦେଇପାରିଲିନି, ଚାକିରି କଲି, ସିରିଏଲ ଏବେ ବି ସିରିଏଲ ବହୁତ ଅଫର୍ ପାଉଛି, କିନ୍ତୁ ସିରିଏଲ ମୁଁ କରିପାରୁନି, ଯେହେତୁ ମୁଁ ଜବ୍ କରୁଛି ଏବଂ ଜବ୍ ଏଠି କରୁଛି ଯାଜପୁର ରୋଡ଼ରେ, ଯାଇ ସୁଟିଂ ସେଠି ହେବ, ମୁଁ କରିପାରୁନି। ସେଥିପାଇଁ ମୋତେ ସିରିଏଲ ପାଇଁ ଆଉ ଇଚ୍ଛା ଥିଲେ ବି ମନଟା ମାରିଦେଇଛି, ଏବଂ ସେତେବେଳେ ଆଲବମ୍ ପାଇଁ ଗୋଟେ ଏମିତି ବାଲେଶ୍ୱର ଗୋଟେ ହେଉଥିଲା, ମୋତେ ପେପର୍ ବାହାରିଥିଲେ ମୁଁ ପଢ଼ି ଯାଇଥିଲି, ସେଇ ଏମିତି ଡିସ୍କସନ୍ ଦ୍ୱାରା ଯାହା ବି ଆଲବମ୍ ପାଇଲି, ଅଫର୍ ପାଇଲି, ଏବଂ ସେଇ ଯେଉଁ ଧୀରେ ଧୀରେ ସମ୍ପର୍କ ସୃଷ୍ଟି ହେଲା, ତାପରେ ଗୋଟିଏ ପରେ ଗୋଟିଏ ଆଲବମ୍ କରିଚାଲି, ସେ ବି ଆଲବମ୍ ବି ଧୀରେ ଧୀରେ ବଢ଼ି, ଯେତେବେଳେ ଆଲବମ୍ ବଢ଼ିଚାଲିଲା, ଆଲବମ୍ କରିଚାଲି, ସେତେବେଳେ ମୋର ମାନେ ଏଇ ଯେଉଁ ଚାକିରି ପାଇଁ ଆଲବମ୍ ମୋତେ ଛାଡ଼ିବାକୁ ପଡ଼ିଲା, କାରଣ ସେ ଆଉ ସେତେବେଳେ ଆଗେଇ ପାରିଲି। ଚାକିରି ଏବଂ ଅଭିନୟ ଦୁଇଟାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ନା, ଆପଣ ଯଦିଓ ନିଶା ଆପଣଙ୍କର ଏଇ କଳା କ୍ଷେତ୍ରଟି, କିନ୍ତୁ ପେସାଟା ହେଉଛି ଆପଣଙ୍କର ଚାକିରି, ତେଣୁ ଦୁଇଟି ଯାକ ବେଳେବେଳେ ଆପଣଙ୍କୁ ଅସୁବିଧା। ନାଇଁ, ଆପଣଙ୍କୁ ଆଉ ଗୋଟେ ମଜାଦାର କଥା କହିବି, ମୁଁ ସେ ଦର୍ଶକମାନେ ମୋତେ ଜାଣନ୍ତୁ, ଯେହେତୁ ମୋ ରୂପ ନେଇ ମୁଁ ଟିକେ ଏବେ ତ ଟିକେ ମୋଟା ହେଇଗଲିଣି, ସେତେବେଳେ ମୁଁ ଟିକେ ପତଳା ଥିଲି, ପାଖାପାଖି 20 ବର୍ଷ ତଳେ, ସେତେବେଳେ ଆମ ଗାଁରେ ଯେଉଁ ଡ୍ରାମା ହେଉଥିଲା, ସେତେବେଳେ ସବୁ ଆମର ଆଗରୁ ଲେଡ଼ିଜ୍ ମାନେ ସବୁ ରୋଲ୍ କରୁନଥିଲେ, ସବୁ ମେଲ୍ ମାନେ ଫିମେଲ୍ ହେଇକି ରୋଲ୍ କରୁଥିଲେ, ସେତେବେଳେ ମୋତେ ଏମିତି ମୋ ଗୋରା ଚେହେରା ଦେଖିକି ମୋ ସବୁ ଫିମେଲ୍ ରୋଲ୍ କରିବାକୁ କହିଲେ। ମୁଁ ସେତେବେଳେ ଯେହେତୁ ମାନେ ଅଭିନୟ କରିବା ଭାରି ଇଚ୍ଛା କରିଥିଲି, ଅଭିନୟ କରିବା ଇଚ୍ଛୁକ ଥିଲି, ଯେଉଁ ଅଭିନୟ ଦେଲେ କରିବି ଆଉ, ସେତେବେଳେ ସେଇ ମାନସିକତା 20-22 ବର୍ଷ ତଳୁ ମୁଁ ସେଇ ଯେଉଁ ଫିମେଲ୍ କ୍ୟାରେକ୍ଟର ଅଭିନୟ କରୁ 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 ଏଇ ପର୍ଯ୍ୟନ୍ତ ଆସିଲି। ଯାହା ଗୋଟେ ଅଭିନୟ
କରିବା ସେ ଚାହେଁ ଫିମେଲ୍ ହଉ କି ମେଲ୍ ହଉ, ଗୋଟେ ଅଭିନୟ ଗୋଟେ ଏମିତି କଥା ଯେଉଁଥିରେ ରଙ୍ଗ ମାରି ହେଇପାରିଲେ ଅଭିନୟର ଯେଉଁ ଯାଦୁ, ଯେଉଁ ସ୍ପର୍ଶ ଯାହାକୁ ଘାରେ ତାକୁ କହିବା ବାହୁଲ୍ୟ ହେବ, କାରଣ ଯିଏ ଅଭିନୟ କରେ ସେ ଅଭିନୟ ମଜା ଜାଣିଛି। ଖାଲି ଏତିକି କହିବି ଆପଣ ଅଭିନୟ କରୁ କରୁ ଯେ କାଲି ସକାଳେ ଧାରାବାହିକ ଏବଂ ଆଲବମ୍ ଚଳଚ୍ଚିତ୍ରରେ ପାଦ ଥାପିବେ, ଏକଥା ଅଭିନୟ କଲାବେଳେ ଆପଣ ସ୍ୱପ୍ନ ଦେଖିନଥିଲେ, ଆଜି କିନ୍ତୁ ତାହା ଶୀର୍ଷରେ ପହଞ୍ଚନ୍ତି। ପାର୍ଥବାବୁ ମୁଁ କହିବି ଯେ ଆପଣଙ୍କର ଏସବୁ ସଫଳତା ପଛରେ କାହାର କେଉଁ ନାରୀର ହାତ ନିଶ୍ଚୟ ସବୁ କଳାକାରଙ୍କର ଥାଏ, ଆପଣଙ୍କୁ ସେମିତି କିଛି ଅଛି କି ଜୀବନରେ? ଅଛନ୍ତି, ଜୀବନ ଅଛନ୍ତି, ନାରୀମାନେ ମୋ ବୋଉ, ମୋ ବୋଉର ବିଶେଷ ଭୂମିକା ଅଛି, ମୋ ବୋଉର ପ୍ରେରଣା, ବୋଉର ଆଶୀର୍ବାଦ, ବୋଉ ପାଇଁ ଯେତିକି ବେଳେ ଆସି ଯେଉଁ ଛୋଟ ଜାଗାରେ ପହଞ୍ଚି, ଯେଉଁ ଜାଗାରେ ବି ଅଛି, ସମ୍ପୂର୍ଣ୍ଣ ଭାବେ ମୋ ବୋଉ ପାଇଁ ପହଞ୍ଚିଛି। ଧନ୍ୟବାଦ ସେ ମାଙ୍କୁ ଯେ ଚ୍ୟାନେଲ ତରଫରୁ ତାଙ୍କୁ ନମସ୍କାର ଜଣାଉଛି। ହେଲେ ଏତିକି କହିବି ଯେ ପାର୍ଥବାବୁ ଜଣେ ନିଆରା ଗୀତିକାର ଭାବରେ ବେଶ୍ ଓଡ଼ିଶାରେ ସଫଳତା ଅର୍ଜନ କରିଛନ୍ତି। ହ୍ୟୁମାନ ସାଗର ଠାରୁ ଆରମ୍ଭ କରି ଓଡ଼ିଶାର ଯେତେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କୁ ସିଏ ତାଙ୍କ ଲେଖାରେ ବୋଲି ବେଶ୍ ଚର୍ଚ୍ଚିତ ପାର୍ଥସାରଥୀ ଦାସ ଯାହାଙ୍କୁ କହିଲେ ସେ ସଫଳ ଗୀତିକାର ଭାବରେ, ମୁଁ କହିବି ଯେ ଗୋଟିଏ ରାଜ ରହିଛି ଯେ ଭଲ ପାଇବା ଗୀତ ପ୍ରାୟ ପାର୍ଥବାବୁ କରିଛନ୍ତି, ପ୍ରାୟ ବିରହ କରୁଛନ୍ତି, କେତେବେଳେ ରୋମାଣ୍ଟିକ କରୁଛନ୍ତି, ଏଇ ଯେଉଁ ଭଲ ପାଇବା କ'ଣ ପାର୍ଥବାବୁଙ୍କ ଜୀବନରେ କେବେ ଘଟିଥିଲା କି? ନାଇଁ ମୁଁ ତା ପୂର୍ବରୁ କହିବି ଆପଣଙ୍କ ମୋ ରାଗ ଅଛି ନା କ'ଣ? ଆମେ ଚାହୁଁଛୁ ସେମିତି କିଛି କାହାକୁ ଆକ୍ଷେପ କରିବାକୁ ଚାହୁଁନୁ। ମଣିଷ ଜୀବନରେ ଯେତେବେଳେ ଗୀତ ଲେଖେ ମଣିଷଟିଏ ସେତେବେଳେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆମେ ଗୋଟେ କାହାକୁ ଫଲୋ କରିଥାନ୍ତି, କିନ୍ତୁ ବେଳେବେଳେ ନିଜ ଜୀବନ ଘଟିଥିବା ଚରିତ୍ରକୁ ଯଦି ଆମେ ଗୀତରେ ପ୍ରସ୍ଫୁଟିତ କରନ୍ତି ବା ଆଣନ୍ତି ଲୋକଲୋଚନକୁ, ସେଟା ଗୋଟେ ଜୀବନ୍ତ ହେଇଯାଏ। ଯେମିତି ଭଲ ଲାଗିଲା ଯେ ଆପଣଙ୍କର କେମିତି କହିବି ଦିନେ ବା ଆପଣଙ୍କର ଓ ପ୍ରିୟା ପ୍ରିୟା ଯେତେ ଗୁଡ଼ିକ ଗୀତ ପ୍ରାୟ ସବୁ ପ୍ରେମିକ ପ୍ରେମିକା ଆମକୁ ହାର୍ଟ ଟଚ୍ କରେ। ମୁଁ ଅନେକ ଗୀତ ଶ୍ରୋତାଙ୍କୁ ଶୁଣିଛି ଯେ ପ୍ରାର୍ଥନାଙ୍କ ଗୀତ କେବେ ଆସିବ, ଏଇ ଗୋଟେ ବିକଳରେ ସେମାନେ ଚାତକ ପକ୍ଷରୁ ଚାହିଁ ରହିଥାନ୍ତି। ସେମିତି ଅନୁଭବ କରୁଥିବାର ଜଣେ ଗୀତିକାର ଠାରୁ ଭାବୁଛି ଆମେ ଆଜି ସଫଳତା ଅର୍ଜନ କରୁଛୁ ଏଇଥିପାଇଁ ଯେ ସେଇ ଗୀତିକାରଙ୍କୁ ପାଇଛୁ ଯିଏ ପ୍ରେମ ସମ୍ପର୍କରେ ରାଜ କରିଛନ୍ତି ଗୀତ ମାଧ୍ୟମରେ। ନା ନା, ପ୍ରେମ ସମ୍ପର୍କ ଗୀତ ଖାଲି ଲେଖିନି, ମୁଁ ଭଜନ ମଧ୍ୟ କରିଛି, ମା ବିରଜା ବିରଜା ଭଜନ ମଧ୍ୟ କରିଛି, ଏବଂ ସେଇଟା ମୁଁ ମଧ୍ୟ କହିବି ଯେ କଲେକ୍ଟର ସାର୍ଙ୍କର ଅବଦାନ। କଲେକ୍ଟର ସାର୍ ମୋତେ ଡାକିକି ଥରେ କହିଲେ ଯେ ଆପଣ ମା ବିରଜା ଗୀତ ଲେଖନ୍ତୁ, ମୁଁ ମଧ୍ୟ ସାର୍ଙ୍କୁ କହିଲି କି ସାର୍ ମୁଁ ତ ଭଜନ ଲେଖିନି, କେବେ ଆଧୁନିକ ଲେଖିଛି ତ ଭଜନ ଲେଖିପାରିବିନି, କି ସାର୍ କହିଲେ କାହିଁ ଲେଖିପାରିବିନି, ଲେଖନ୍ତି ଟ୍ରାଏ କରନ୍ତୁ। ତାପରେ ଭଗବାନ ଆଶୀର୍ବାଦ, ମୋ ବିଜୁ ଡାଇରେକ୍ଟରଙ୍କର ଆଶୀର୍ବାଦ ଏବଂ ମାଆର ଆଶୀର୍ବାଦ ସର୍ବୋପରି ଭଜନ ହେଲା। ରଞ୍ଜନ କୁମାର ଦାସ ଯିଏ ଆଜି ଜନପ୍ରିୟ ଜିଲ୍ଲାପାଳ ଯାଜପୁରର, ତାଙ୍କ ପ୍ରେରଣାରେ ଆପଣ ବିରଜାଙ୍କ ଭଜନ ଲେଖି ଗୋଟେ ସଫଳତା, ମା ବିରଜାଙ୍କ କରୁଣାରୁ ଗୋଟେ ସଫଳତା ଗୀତିକାର ଭାବରେ ପରିଚୟ ଯେତିକି ପାଇଲେ, ମା ବିରଜାଙ୍କ ଗୀତ ମଧ୍ୟ ଓଡ଼ିଶାର କୁମାର ଆବିଠୁ ଆରମ୍ଭ କରି ଅମୃତା ନାୟକଙ୍କଠୁ ଆରମ୍ଭ କରି ଅନେକ, ମାନେ ମୁଁ ଆପଣଙ୍କୁ ଏତିକି କହିବି ଆଧୁନିକ ଗୀତ ଲେଖିଲା ପରେ ଯାହା ମୁଁ ସନ୍ତୁଷ୍ଟ ପାଇନି ସେ ଚାରୋଟି ଭଜନ ଲେଖିଲା ପରେ ମୁଁ ଆତ୍ମସନ୍ତୋଷ ପୁରା ବହୁତ ଲାଭ କରିଛି, ବହୁତ ବଢ଼ିଆ ସେ ଭଜନଟା ମୋତେ ବହୁତ ଖୁସି ଦେଇଛି। ବାସ୍ତବିକ ବାସ୍ତବିକ ଆପଣଙ୍କ ଲେଖାର ଯେଉଁ ମୂଲ୍ୟାଙ୍କନ କରିହେବ ନାହିଁ, କାରଣ ସେ ଲେଖାଗୁଡ଼ିକ ଗୋଟେ ସମୟରେ ଆପଣ ବାହାର କରିଥିଲେ ଏବଂ ସେ ଲେଖାର ଓଜନ ଯେ ଆଜିକାଲି ଲେଖକଙ୍କ ପାଖରୁ ମିଳିବ ନାହିଁ, କାରଣ ବୟସ ଆପଣ କମ୍ ହୋଇପାରେ, କିନ୍ତୁ ଲେଖା ବହୁତ ଉଚ୍ଚ ଧରଣର ଲେଖା ଥିଲା ଏବଂ ସେ ଲେଖାର ମୌଳିକତା ଥିଲା ଏବଂ ଲେଖାଟି ସମସ୍ତ ସବୁ ବର୍ଗର ଲୋକମାନେ ପସନ୍ଦ କରିଥିଲେ। କିନ୍ତୁ ସେହି କଥା ମୁଁ କହିବାକୁ ଚାହେଁ ଯେ ଆପଣ ଯେ ଆଜିକାଲି ଯେଉଁ ଲେଖା ଆମର ଗୋଟେ ଗୋଟେ ଧାଡ଼ିରେ ଅଶ୍ଳୀଳତା ଲାଇନ୍ଟାକୁ ଆଗେ ଥୋଇଦେଇଥିଲେ, ଯେମିତି ନାନୀ ଟିକେ ହାଉଲି ଯିବୁ ଜଗନ୍ନାଥଙ୍କୁ ଆମେ କଲାବେଳେ, ଯେମିତି ପଇଡ଼ ଭିତରେ ପାଣି, ଏ ଲାଇନ୍ ଗୁଡ଼ାକ ଆଉ କିଛି ଭଲ ଲାଇନ୍ ନାହିଁ କି ଗୀତିକାର ମାନେ ଲେଖୁଥିଲା ବେଳେ, ଆପଣ କିନ୍ତୁ ଗୋଟେ ଭାବ ଅର୍ଥରେ ଦୁଇ ଅର୍ଥ ବର୍ତ୍ତ ନଥିବ ଏବଂ ଗୀତ ଟିକେ ବହୁତ ଥର 10 ଥର 20 ଥର ଭାବିକି ଲେଖୁଥିବା ପାର୍ଥସାରଥୀ ବାବୁ ଆଜି ଆମେ ପାଇଛୁ, କ'ଣ କେମିତି ଗୋଟେ ଗୀତ ଲେଖିଲା ବେଳେ ସେ ଅନେକ କଥା ଭାବିଥାନ୍ତି? ନାଇଁ ସେଟା ଠିକ୍ କଥା, ମୁଁ ଆଧୁନିକ ଜମା ଯାଏ ଚିନ୍ତା ବି କରେନି କି ସେ ଜ୍ଞାନ ବି ମୋର ନାହିଁ, ଚାହିଁଲେ ବି ସେ ବୁଦ୍ଧି ସେ ଜ୍ଞାନ ସେ ବିବେକ ମୋର ନାହିଁ ଆଧୁନିକକୁ ଯାଇପାରିବି, ମୁଁ ସେଇ ପଛରେ ବହୁତ ପଛରେ ଅଛି। ମୋତେ ସମସ୍ତେ କୁହନ୍ତି ସବୁଠୁ ତ ବଡ଼ ଥାଏ ମୋ ଝିଅ, ମୋତେ କି ବାପା ତମେ କି ବେକାର ଗୀତ ଲେଖୁଛ, ସବୁଠୁ ବଡ଼ ଥାଏ ମୋ ଝିଅ କି ସିଏ, ତେଣୁକରି ମୁଁ ସେ ନୂଆକୁ ଯାଇପାରିନି, ମୁଁ ସେ ପୁରୁଣାରେ ଅଛି ଏବଂ ନୂଆକୁ ଯିବାର ମୋର କୌଣସି ଆନ୍ତରିକତା ନାହିଁ କି ଇଚ୍ଛା ବି ନାହିଁ, ମୁଁ ସେ ପୁରୁଣାରେ ଅଛି, ସେ ପୁରୁଣା ଥିବି, ପୁରୁଣାରେ ରହିବି, ସବୁଠି ପୁରୁଣା ରାତାରାତି ହିଟ୍ ହେବା ପାଇଁ ପାର୍ଥକ୍ୟ ଚାହାନ୍ତି ନାହିଁ ଏବଂ ଧୀର ପାଣି ପଥର କାଟେ ଏବଂ ସବୁବେଳେ କହନ୍ତି ଯେ ଅପେକ୍ଷାର ଫଳ ମିଠା, ତେଣୁ ପାର୍ଥବାବୁ ଅପେକ୍ଷା କରିଛନ୍ତି, ସେ ଫଳ ନିଶ୍ଚିତ ଭାବରେ ପାଇବେ, କାରଣ ଭବିଷ୍ୟତରେ ପାର୍ଥବାବୁ ଜଣେ ଯୋଗ୍ୟ ଗୀତିକାର ବୋଲି ତାଙ୍କୁ ରାଜ୍ୟ ସରକାର ସେମିତି ଗୋଟେ ସ୍ୱୀକୃତି ନିଶ୍ଚିତ ଭାବରେ ପାଇବେ, ନିଶ୍ଚିତ ଭାବରେ ଆମେ ଆଶା କରିବୁ, କାରଣ ପାର୍ଥବାବୁ ଜଣେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍, ଯେ ଖାଲି ବରିଷ୍ଠ SDO ଭାବରେ ଯାଜପୁର ରୋଡ଼ରେ କାର୍ଯ୍ୟ କରୁନାହାନ୍ତି, ସେ ଜଣେ ବିଞ୍ଝାରପୁର ମାଟିର ସହିଦପୁର ବିଦାପଡ଼ା ଗାଁର
ଜଣେ କୃତି ସନ୍ତାନ, ପିଲାଟି ବେଳୁ ଗୋଟେ ନାରୀ ଚରିତ୍ର ଅଭିନୟ କରି ଆଜି ନାୟକ ଭୂମିକାରେ କେତେବେଳେ ଅଭିନୟ କଲେଣି, ତ କେତେବେଳେ ଗୀତ ଲେଖିକି ମଧ୍ୟ ଗୀତିକାର ଭାବରେ ଅନେକ ପ୍ରେମିକ ପ୍ରେମିକ ହୃଦୟକୁ ଜିଣିଛନ୍ତି ଏବଂ କବିତାରେ କବି ବନ୍ଧୁମାନଙ୍କର ଅତି ପ୍ରିୟ ସାଜିଛନ୍ତି। ତେଣୁ ପାର୍ଥବାବୁ ଜଣେ ବ୍ୟକ୍ତିତ୍ୱ କହିଲେ ଯେ ମଲ୍ଟି ଟ୍ୟାଲେଣ୍ଟେଡ୍, ଜଣେ କବି ଏବଂ ଗୀତିକାର ଏବଂ ତା ସହିତ ଅଭିନେତା, ଏ ତିନି ତିନିଟା କଥାକୁ ଏ ଯେଉଁ ଚାକିରି କେବେ କ'ଣ କଷ୍ଟ ହେଉନି କେମିତି କ'ଣ ଆକୁ ସମୟ ନାହିଁ। ଶୁଣନ୍ତୁ, ମୁଁ ଗୋଟେ କଥା କହିବି ଏଠି ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ମୁଁ ଆକ୍ଚୁଆଲି ସାଧାରଣତଃ ସ୍ପିଡ୍ ହୁଏ, ଟିକେ ସ୍ପିଡ୍ ହୁଏ, କିନ୍ତୁ ଏଇଟା ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ସେଠି ଅଛି। ମୁଁ କୌଣସି ଅଭିନୟ କଲା ବେଳେ କିନ୍ତୁ କଥା ମୋର ସ୍ପିଡ୍ ଆସେ, ମୋ ନର୍ମାଲ୍ ଡାଇଲଗ୍ ଯେମିତି ହେବ ସେମିତି ଡାଇଲଗ୍ ହୁଏ। ତାପରେ ଯାହା ଆପଣଙ୍କର ଚାକିରି ପାଇଁ କେତେ କଷ୍ଟ ଆସେ, କଷ୍ଟ ଆସିଛି ଆଜ୍ଞା, ଜୀବନ ତ ତ୍ୟାଗ ନଥିବି କିଛି ପାଇବିନି ନା। ତେଣୁ ମୁଁ ମୋର ଅଫିସ୍ କାମ ସାରିବି ରାତି 8-9 ମୁଁ ଯାଇ ରିହର୍ସଲ୍ କରିବି, ରାତି 9 2 ପର୍ଯ୍ୟନ୍ତ ରାତି ରିହର୍ସଲ୍ ଚାଲିବ, ରିହର୍ସଲ୍ ପରେ ସକାଳ ଆସି ପୁଣି ଅଫିସ୍ ପଳେଇବି। ସେଥିପାଇଁ ଖାଲି ଏକା ତ୍ୟାଗି ତାକୁ ମୁଁ କରିବି, ମୋର ଯେଉଁ କୋଆର୍ଟିଷ୍ଟ ଅଛନ୍ତି, ମୋ ଡିରେକ୍ଟର, ମୋ ମ୍ୟୁଜିକ୍ ଭାଇ, ଏମିତି ସମସ୍ତେ ତ୍ୟାଗ କରୁଛନ୍ତି, ସେମାନଙ୍କ ଆଶୀର୍ବାଦ ଭଲ ପାଇବା ଶୁଭେଚ୍ଛା କ୍ରମେ ଚାଲିଛି। ତେଣୁକରି କଷ୍ଟ ତ ବହୁତ ମୋତେ ହୁଏ, କିନ୍ତୁ ଯେହେତୁ କଳା ପାଇଁ ଗୋଟେ ପ୍ୟାସନ୍ ଅଛି, ଭଲ ପାଇବା ଅଛି, ତେଣୁ ସେସବୁ ପାଇଁ ମୋତେ କଷ୍ଟ ଲାଗେ। ଯାହା ଧନ୍ୟବାଦ ଯେ ମୁଁ ଏଠି କହିବି ଯେ ଆମେ ତ ସମସ୍ତେ କଥା ହେଲେ, ଯେ ମୁଁ ଅନୁରୋଧ କରିବି ଯେ ଆମେ ପରିବାରରେ ନିଶ୍ଚିତ ଭାବରେ ଟିକେ ପରିବାର ସମ୍ପର୍କରେ ଆପଣ ଟିକେ ଚ୍ୟାନେଲ୍ ମାଧ୍ୟମରେ କୁହନ୍ତୁ, ଆପଣ ପରିବାର ଭଲ ହେଇଥିବେ। ପରିବାର ମୁଁ ଟିକେ ପୂର୍ବକୁ ପଳାଇ ଆସିବି, ମୋ ଜେଜେବାପା ଯିଏ ଥିଲେ ସିଏ ଜଣେ ଭଲ ତବ୍ଲିଷ୍ଟ, ସେତେବେଳେ ସେ ମୁଦ୍ର ଭଜନ କୀର୍ତ୍ତନ କରନ୍ତି, ଭଲ ଭଲ ଗାଆନ୍ତି ମଧ୍ୟ। ତାପରେ ମୋ ବାପା ଦାଦା ଏମାନେ ସବୁ, ଜଣେ ଦାଦା ଆକାଶବାଣୀ ଗୀତିକାର, ଆଉ ଜଣେ ଦାଦା ଭଲ ଗୀତ ଗାଆନ୍ତି, ଆଉ ବାପା ଆଉ ଜଣେ ଦାଦା ଭଲ ଆକ୍ଟିଂ କରନ୍ତି। ତାଙ୍କ ତ ଆମ ଜେନେରେସନ୍ ଯେଉଁ ଆସିଲା, ଆମ ଜେନେରେସନ୍ରେ ମୋ ସାନ ଭାଇ ଯିଏ ଏକ୍ଜିକ୍ୟୁଟିଭ୍ ଅଛି ସିଏ ବି ଭଲ ଆକ୍ଟିଂ କରୁଛି, ଆପଣ ଟିଭିରେ ବହୁତ କାଲକାଟାରେ ସେ ଆକ୍ଟିଂ କରୁଛି, ମୋ ସାନ ଭାଇ ଭଲ ଗୀତ ଗାଏ, ମୁଁ ମଧ୍ୟ ଏମିତି ଯଦି ଆମର ଗୀତ ଗାଇ ଇଚ୍ଛା ଭଗବାନ ମୋତେ କଣ୍ଠ ଦେଇନାହାନ୍ତି, କିନ୍ତୁ ଭଗବାନ ମାଆଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦରୁ, ବାସ୍ତବଙ୍କ ଆଶୀର୍ବାଦରୁ ମୁଁ ଛୋଟ ଛୋଟ କବିତା ଲେଖାଲେଖି କରେ, ଗୀତ ଲେଖୁଛି, ତ ହେଇ ଛୋଟ ଛୋଟ ଗୀତ, ଛୋଟ କଳାକାରଟିଏ ଆକ୍ଟିଂ କରୁଛି। ଆପଣ ଯେତିକି ମୋତେ ଆହ୍ୱାନ ଦିଆ କହିଛନ୍ତି, ମୁଁ ଭାବୁଛି ମୋତେ ଆହୁରି ବହୁତ କିଛି ଆୱାର୍ଡ଼ ଅଛି, ମୋ ଘର ଟଙ୍ଗା ହେଇଛି ଯେଉଁଟାକି ମୋର ମନ ନାହିଁ, ବହୁତ ଆକ୍ଟିଂ ଅଭିନୟ ମାନେ ଆୱାର୍ଡ଼ ପାଇଛି, ସେ ତା'ର ମୋତେ ଲାଗେ ଯେ ସେତିକି ଆୱାର୍ଡ଼ ପାଇବାର ଯୋଗ୍ୟ ମୋର ବି ନାହିଁ, ଯେତିକି ଆୱାର୍ଡ଼ ପାଇଛି ସେତିକି ଆୱାର୍ଡ଼ ଯୋଗ୍ୟତା ମୋର ନାହିଁ, କିନ୍ତୁ ବହୁତ କିଛି ପାଇଯାଇଛି। ଏଇଟା ଆପଣଙ୍କର ମହାନ ପଡ଼ିବା କଥା ଯେ ଆପଣ ଯୋଗ୍ୟତା ଅଛି କି ନାହିଁ, ଦର୍ଶକ କହିବେ, ଶ୍ରୋତା ବନ୍ଧୁମାନେ କହିବେ। ଆପଣଙ୍କର ମହାନତା ପାଇଁ ଆମେ ପୁଣି ଥରେ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମେ ଆଜି ଏମିତି ଏକ ପ୍ରତିଭା ପାଇଥିଲୁ ଯେ ଓଡ଼ିଶାର କୋଣ ଅନୁକୋଣରେ କବି ଭାବରେ ପରିଚିତ, ଅଭିନେତା ଭାବରେ ପରିଚିତ, 30 ଆଲବମ୍ରେ ସଫଳ ଅଭିନୟ କରି ଛୋଟିଆ କଳାକାରଟେ ଭାବରେ କରିଛନ୍ତି ଏବଂ ଅନେକ ନାଟକ ମଧ୍ୟ ପରିବେଷଣ କରି ମଧ୍ୟ ଜଣେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି, ଖାଲି ସେତିକି ନୁହେଁ, ଏବଂ ଜଣେ ସଫଳ ଗୀତିକାର ଭାବରେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଠୁ ଆରମ୍ଭ କରି ଅମୃତା ନାୟକଠୁ ଆରମ୍ଭ କରି କୁମାର ରାଉତଠୁ ଆରମ୍ଭ କରି କଣ୍ଠଦାନ, ତାଙ୍କ ଗୀତରେ କଣ୍ଠଦାନ କରି ବେଶ୍ ଓଡ଼ିଶାରେ ଚର୍ଚ୍ଚିତ ଗୀତିକାର ଭାବରେ ପରିଚୟ ସୃଷ୍ଟି କରିଥିବା ଆଜିର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଭେଟିବୁ। ନାହିଁ ସାର୍, ସାକ୍ଷାତକାର ସରି ଆପଣ ଟିକେ ଆପଣ କହିଦେବି, ସବୁ ଦର୍ଶକମାନେ ଟିକେ କହିଦେବି ଯେ ଆଉ ଗୋଟିଏ ପଦ ଛାଡ଼ିଗଲେ ଆପଣ, ଯେ ମୁଁ ଜଣେ ଗଛକୁ ଭଲ ପାଉଥିବା ମଣିଷଟି, ବହୁତ ଗଛ ଲଗେଇଛି, ତେଣୁକରି ଗଛ ଉପରେ ପଦେ କହିବି ଯେ ଦର୍ଶକ ଦେଖୁଛନ୍ତି ଯେ ଆପଣମାନେ ଆଟଲିଷ୍ଟ ଏଇ ଯେଉଁ ପାଗ ପରିବର୍ତ୍ତନ ହେଉଛି, ଏଇ ଯେଉଁ ସମାଜ ଆଜିକାଲି ଶୀତ ଦିନ ଶୀତ ବି ହେଉନି, ଖରା ଦୀର୍ଘମ ଖରା ହେଉଛି, ତେଣୁ ଆପଣମାନେ ସମସ୍ତେ ଗଛଟିରେ ଲଗାନ୍ତୁ, ମୁଁ ବି ଗଛ ବହୁତ ଲଗେଇଛି, ୱିଥ୍ ଏକ୍ଜାମ୍ପଲ୍ ମୁଁ କହିବାକୁ ଚାହୁଁଛି, ତେଣୁକରି ଆପଣମାନେ ସମସ୍ତେ ଗଛ ଲଗାନ୍ତୁ, ଗଛ ଭଲ ପାଆନ୍ତୁ, ମୁଁ ସେହି ପଦ କହିବି। ତାପରେ ଆପଣ ଅନୁରୋଧ କରି ଆପଣ ଧନ୍ୟବାଦ, ଯାହା ଆମକୁ ଗୋଟେ ଭଲ ପରାମର୍ଶ ଦେଲେ, ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ଭିତରେ ଆଗାମୀ କବିତା ଆସର ମଧ୍ୟ ବୃକ୍ଷ ଉପରେ ଆମେ ରଖିଛୁ, ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ପାର୍ଥବାବୁଙ୍କୁ। ଏଇ ଯେଉଁ ବୃକ୍ଷ ଉପରେ ଆମେ ଯେତେବେଳେ ଆମ ଜୀବନ ବୃକ୍ଷ ଆମର ଜୀବନ, ତେଣୁ ବୃକ୍ଷ ବିନା ବଞ୍ଚିବା ଅସମ୍ଭବ, ତେଣୁ ଏଇ ବୃକ୍ଷ ଉପରେ ପାର୍ଥ ସାରଥି ବାବୁ ପୁଣି ମନେ ପକାଇଥିବାରୁ ପୁଣି ଧନ୍ୟବାଦ ଦେବି। ଯାହା ଆଜିର ଏହି ସାକ୍ଷାତକାରରେ ଆମେ ଯାହାଙ୍କୁ ପାଇଥିଲୁ ଓଡ଼ିଶାର ଜଣେ ସଫଳ ଗୀତିକାର ଭାବରେ, ବରିଷ୍ଠ SDO ଭାବରେ ଏବଂ ସଫଳ ଅଭିନେତା ଭାବରେ, ଜଣେ ସଫଳ କବି ଭାବରେ ଇଞ୍ଜିନିୟର ପାର୍ଥ ସାରଥିଙ୍କୁ ପାଇଥିଲୁ, ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମକୁ। ଏଉଠୁ ଆଜିର ପ୍ରତିଭା ସାକ୍ଷାତକାରରେ ଆମକୁ ଆସି ସହଯୋଗ କରିଥିବାରୁ, ଆମ ସହିତ ଭେଟିଥିବାରୁ ଆମେ ଗର୍ବିତ ଅନୁଭବ କରୁଛୁ। ରହିଲି, ନମସ୍କାର। ନମସ୍କାର।